ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ନାନୀ ଏଗ୍ ବିରିୟାନୀ ରେସିପି ପ୍ରସ୍ତୁତ କରିବ। ସେଥିପାଇଁ ଆମେ ଗୋଟେ ହାଣ୍ଡିରେ କିଛି ପାଣି ନେଇଯାଇଥିଲୁ। ତା ଦେହରେ ଗୋଟା ମସଲାକୁ ଆଡ଼୍ କରିଦେଇଥିଲୁ। ପାଣିଟି ଫୁଟି ସାରିଲା ପରେ ସେଥିରେ କିଛି ବିରିୟାନୀ ରାଇସ୍ ଆମେ ପକାଇ ଦେଇଥିଲୁ। ଭାତଟି ଏବେ ପ୍ରସ୍ତୁତ ହୋଇଯାଇଛି। ତାପରେ ଗୋଟେ କଢ଼େଇ ବସେଇକି ସେଥିରେ କିଛି ରିଫାଇନ୍ ତେଲ ଦେଇଥିଲୁ। ତେଲଟି ଗରମ ହେବା ପରେ ତାପରେ କିଛି ପିଆଜ କାଟିକି ରଖିଥିଲୁ, ସେଥିରେ ଆଡ଼୍ କରିଦେଲୁ। ପିଆଜଟି ନାଲି ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ପିଆଜ ଏବେ ନାଲି ହେଇଯାଇଛି। ତାକୁ ଗୋଟେ ପାତ୍ରରେ ଆମେ କାଢ଼ିଦେଲୁ। ଆଉ ସେହି କଢ଼େଇରେ କିଛି ତେଲ ପକାଇ, କିଛି ଲୁଣ, କିଛି ହଳଦୀ ଦେଇ ତାପରେ ଅଣ୍ଡାକୁ ଆମେ ଭାଜିଲା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲୁ। ଅଣ୍ଡାଟିକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଅଣ୍ଡା ବି ଏବେ ଭାଜି ହେଇଯାଇଛି। ତାପରେ ଅଣ୍ଡାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଥିଲୁ। ତାପରେ ସେଇ ତେଲରେ କିଛି ଗୋଟା ଜିରା ପକାଇ ଦେଇଥିଲୁ। ତାପରେ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲୁ। ଅଦା ରସୁଣକୁ ଭଲସେ ଆମେ ଟିକେ କଷିଦେବା। ତାପରେ କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ ସେଥିରେ ପକାଇଦେବା। ତାପରେ ମସଲାଟିକୁ ଭଲସେ ଆମେ କଷିଦେବା। ଦେଖନ୍ତୁ କେମିତି ସୁନ୍ଦର କଲର୍ ଆସିଛି। ତାପରେ ଟିକେ ଗରମ ମସଲା ବି ସେଥିରେ ଆଡ଼୍ କରିଦେବା। ତାପରେ ଆମେ ସିଝା ହେଇକି ରଖା ହେଇଥିବା ଆଳୁକୁ ବି ସେଥିରେ ପକାଇଦେବା। ତାପରେ ଭାଜିକି ରଖିଥିବା ଯେଉଁ ଅଣ୍ଡାକୁ, ସେ ଅଣ୍ଡାକୁ ବି ଆମେ ସେଥିରେ ପକାଇଦେବା। ତାପରେ ତାକୁ ଭଲସେ ଭାଜିବା। କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ତାପରେ ତମେ ଚାଲନ୍ତୁ ଦମ୍ ତିଆରି କରିବା। ହେଲା, ଚାଲନ୍ତୁ ଆମେ ଏବେ ଦମ୍ ପ୍ରସ୍ତୁତ କରିବା। ଦମ୍ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ଛୋଟ ହାଣ୍ଡି ନେଇଯାଇଥିଲୁ। ତା ଦେହରେ ସେ ମସଲାକୁ ସବୁ ଦେଇ ଦେଇଥିଲୁ। ତାପରେ ଉପରେ ରାଇସ୍କୁ ବି ଦେଇ ଦେଇଥିଲୁ। ଭଲସେ ରାଇସ୍ ପୁରା କଭର୍ କରିକି ଦେବେ। ତାପରେ କିଛି ପିଆଜକୁ ଯେଉଁ ଭାଜିକି ରଖିଥିଲେ, ତାରେ ସେଥିରେ ଆଡ଼୍ କରିଦେବା। ତା ଉପରେ ଆଉ କିଛି ମସଲା ଦେଇକି ଆଉ କିଛି ରାଇସ୍ ବି ଦେଇଦେବା। ଦେଖନ୍ତୁ, ପୁରା କଭର୍ କରିକି ଦେଇଦେବେ। ତାପରେ ପିଆଜକୁ ଟିକେ ଆଡ଼୍ ବି କରିଦେବା। ତାପରେ ଯେଉଁ ସବୁ ଫୁଡ଼୍ କଲର୍, ଗୋଲାପ ଜଳ, ଯାହା କିଛି ବି କଲର୍ ଥିବ ବିରିୟାନୀ ପାଇଁ, ସେ ତାକୁ ବି ସବୁ ଆଡ଼୍ କରିଦେବା। ହେଲା, ଆଡ଼୍ କରିସାରିଲା ପରେ ତାପରେ ଏବେ ଆମେ ଗୋଟେ ଢାଙ୍କୁଣୀ ତା ଦେହରେ ଦେଇଦେବା। ତାପରେ ଗ୍ୟାସ୍ରେ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଏବେ ଆମର ଦମ୍ ପ୍ରସ୍ତୁତ ହେଇ, ତାପରେ ଆମର ଏବେ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ରହିଲି, ବାଏ ବାଏ, ସି।